ତ ନମସ୍କାର ମୋ ଓଡ଼ିଶାବାସୀ, କେମିତି ଅଛନ୍ତି? ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ। ମୁଁ ଆପଣ ବଣ୍ଟି, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବର୍ତ୍ତମାନ ସୁଭଦ୍ରା ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ଗୋଟେ ଆପଣମାନଙ୍କ ପାଇଁ ଆସିଛି। ଯଦି ଆପଣ ଏସାରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ବଡ଼ ଚଳଚ୍ଚିତ୍ର ଭାବେ ପରିଣତ ପାଇଛି ସୁଭଦ୍ରା ତୃତୀୟତମ କିସ୍ତି ଟଙ୍କା। ଯଦି ଆପଣ ପାଇନାହାନ୍ତି, ତାହେଲେ କ'ଣ କଲେ ପାଇବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସରେ ପାଇ ମିଳିବ। ଆଉ ଯେଉଁମାନେ ଦ୍ୱିତୀୟ ବା ତୃତୀୟ କିସ୍ତି ପାଇନାହାନ୍ତି, ସେମାନେ କ'ଣ କରିବେ, ଫୁଲ୍ ଏଇ ଭିଡ଼ିଓରେ ଜାଣିକାରି ମିଳିବ ଆପଣମାନଙ୍କୁ। ତ ଏସାରି ଯଦି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଟିକେ ଜଲ୍ଦି କରନ୍ତୁ। ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ବେନିଫିଟ୍ ରହୁଛି ମଧ୍ୟ। ତ ପ୍ରଥମ ପଏଣ୍ଟ କଥା କହୁ, ଯଦି ଆପଣ ସୁଭଦ୍ରା ଟଙ୍କା ଯଦି ନ ପାଇଛନ୍ତି, ତାହେଲେ କ'ଣ କରିବେ? ସୁଭଦ୍ରା ଟଙ୍କା ଯଦି ନ ପାଇଛନ୍ତି, ଆମ ନିକଟରେ ଥିବା ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ। ଯଦି ସୁଭଦ୍ରା ଟଙ୍କା ଯଦି ନ ପାଇବେ, ଆପଣ ବ୍ୟାଙ୍କ କର୍ମଚାରୀ ଯାଆନ୍ତୁ, ଆପଣ ଖାତା ଅପଡ଼େଟ୍ କରନ୍ତୁ ବା ଖାତା ଯଦି ଆପଣଙ୍କ ଚାଲୁନି, ଆକାଉଣ୍ଟ ଯଦି ନ ଚାଲୁଛି, ତାକୁ ମଧ୍ୟ ଯୋଗାଯୋଗ ସଂଯୋଗ କରନ୍ତୁ। ଆଉ ୟାର ଦ୍ୱିତୀୟ ପଏଣ୍ଟ ବେନିଫିଟ୍, ଯେଉଁମାନେ ପାଇଛନ୍ତି, ତାର ଦ୍ୱିତୀୟରେ କାହିଁ ପାଇନାହାନ୍ତି, ସେଟା ବହୁତ ଲୋକ ମୋତେ କମେଣ୍ଟ କରୁଥିଲେ ମଧ୍ୟ। ତାର ଫୁଲ୍ ଟ୍ୟୁଟୋରିଆଲ୍ ମୁଁ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହୁଛି ମଧ୍ୟ। ଯଦି ଆପଣ ପାଇଛନ୍ତି ଥରେ ସୁଭଦ୍ରା ଯୋଜନା, ଦ୍ୱିତୀୟ ତମର କାହିଁକି ପାଉନାହାନ୍ତି, ମୁଁ କିଛି ଭାଇ ଓ ଭଉଣୀ ମୋତେ କମେଣ୍ଟ ମଧ୍ୟ କରିଥିଲେ, ତାଙ୍କ ଆନ୍ସର୍ ମୁଁ ଦେଉଛି। ଆପଣ ଥରେ କିସ୍ତି ଟଙ୍କା ପାଇଥିଲେ, ଆକାଉଣ୍ଟ ଚାଲୁଥିଲା। ଯଦି ଆପଣଙ୍କ ଚାଲୁଥିବା ସମୟ ଯଦି ଆପଣ ହଠାତ୍ କିନା ଆକାଉଣ୍ଟଟା ଫ୍ରିଜ୍ ହେଇଯିବା, ବନ୍ଦ ହେଇସାରିଛି, ତାହେଲେ ଆପଣ ତଳେ ଥିବା ନିକଟ ବ୍ୟାଙ୍କ କତିକି ଯାଆନ୍ତୁ, ବ୍ୟାଙ୍କ ମ୍ୟାନେଜର ସହିତ ପରାମର୍ଶ ନିଅନ୍ତୁ, କାହିଁକି ମୋର ପଇସାଟା ଆସିନି। ଆଉ ଯଦି ଯିଏ ପଇସାଟା ଆସିଥିବ, ତାହେଲେ ଆପଣ କିମ୍ବା ଲୋନ୍ କରିଥିବେ କି କଟିଯାଇଥିବ, ୟାର ସମ୍ଭାବନା ଅଛି। ତ ଆପଣମାନଙ୍କୁ ଯେତେ ଦୁଇଟା ବେନିଫିଟ୍ ମୁଁ କହିଲି, ଆପଣ ଏ ବେନିଫିଟ୍ ଭିତରେ ଯାଇକି ନିଶ୍ଚୟ ଦୁଇଟା ହେଲେ ଯୋଗଦାନ ଦିଅନ୍ତୁ ବା ସଂଯୋଗ କରନ୍ତୁ। ଯଦି ଆପଣ ଏ ଦୁଇଟା ଭିତରେ ଭଲ ସକ୍ଷମ କଲେ ବା